ଭୟାବହତାକୁ ଆଖି ଆଗରେ ରଖି ସ୍ୱର ବ୍ୟବସାୟୀ ସଂଘର ନିଷ୍ପତ୍ତି ଅନୁଯାୟୀ ଅକ୍ଟୋବର 1 ତାରିଖ ଗୁରୁବାର ଠାରୁ ଅକ୍ଟୋବର 4 ତାରିଖ ରବିବାର ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ପ୍ରତି ସପ୍ତାହ ଶନିବାର ଏବଂ ରବିବାର ସମସ୍ତ ଦୋକାନ ବଜାର ବନ୍ଦ ରହିବ। ମନେ ରଖନ୍ତୁ, କେବଳ କ୍ଷୀର ଦୋକାନ, ମେଡିସିନ ଦୋକାନ, ପେଟ୍ରୋଲ ପମ୍ପ, ଗ୍ୟାସ ଏଜେନ୍ସି ବିତରଣ କେନ୍ଦ୍ର ଚାଲୁ ରହିବ। ମନେ ରଖନ୍ତୁ, କେବଳ ଲାଇସେନ୍ସ ପ୍ରାପ୍ତ କ୍ଷୀର ବ୍ୟବସାୟୀ କ୍ଷୀର ବିକ୍ରି କରିପାରିବେ। ଯଦି ସେମାନଙ୍କର କ୍ଷୀର ସାମଗ୍ରୀ ଛଡ଼ା ଅନ୍ୟାନ୍ୟ ସାମଗ୍ରୀ ଥିବ, ସେମାନେ ଦୋକାନ ବନ୍ଦ କରି କ୍ଷୀର ସାମଗ୍ରୀ ବାହାରକୁ କାଢି ବିକ୍ରି କରିପାରିବେ। ମନେ ରଖନ୍ତୁ, ଉକ୍ତ ନିଷ୍ପତ୍ତିକୁ ସମସ୍ତ ଦୋକାନୀ ଭାଇ ଏବଂ ଜନସାଧାରଣଙ୍କୁ ସହଯୋଗ କରିବାକୁ ଅନୁରୋଧ। ମୂଳ ଉଦ୍ଦେଶ୍ୟ ଚେନ୍ ଭାଙ୍ଗିବା। ଯେମିତି ଆପଣମାନେ ଜାଣିଛନ୍ତି, ସ୍ୱରର ଅବସ୍ଥା ଭୟାନକ ଅବସ୍ଥା କରୋନା ପାଇଁ, COVID-19 ପାଇଁ। ସେଇଥିପାଇଁ ବଣିକ ସଂଘ ବସିକି, ଯେଉଁ ଛୋଟ ଛୋଟ ସଂଘ ଅଛି ସ୍ୱରରେ, ଯେତେ ସଂଘ ଅଛି ସମସ୍ତଙ୍କୁ ଡକାଯାଇ ଗୋଟେ ନିଷ୍ପତ୍ତି କ୍ରମେ ଆମେ ଡିସିସନ୍ ନେଲୁ କି ଆଗାମୀ 1, 2, 3, 4 ତାରିଖ ଦିନ ସମ୍ପୂର୍ଣ୍ଣ ବଜାର ବନ୍ଦ ରହିବ ଏବଂ ସାପ୍ତାହିକ ଶନିବାର ରବିବାର ମଧ୍ୟ ବନ୍ଦ ରହିବ। ସମସ୍ତଙ୍କୁ ଅନୁରୋଧ କରାଯାଇଛି, ଜନସାଧାରଣଙ୍କୁ, ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ବର୍ତ୍ତମାନ ଦେଖିବେ, ଅଧିକାଂଶ ମାସ୍କ ଫାସ୍କ ପିନ୍ଧୁନାହାନ୍ତି, ଯେଉଁ ବୁଲୁଛନ୍ତି ସେମାନଙ୍କ ପାଇଁ ଏ ନିୟମଟା ରହିବ ନା ଆଖ କ'ଣ ଅଧିକ କ'ଣ ରଖ? ସମସ୍ତଙ୍କ ପାଇଁ ଏ ନିୟମ ସମାନ ରହିବ। ସେଥିପାଇଁ ଆମେ ଥାନା AIC ମଧ୍ୟ ଭେଟିଥିଲୁ। ଥାନା AIC ଆମମାନଙ୍କ ସହଯୋଗ କରିବେ ବୋଲିକି ସେ ଆମକୁ କହିଛନ୍ତି, ଏବଂ ସେମାନେ କହିଛନ୍ତି ଯେ ଏଇ 4 ଦିନ ଏବଂ ଶନିବାର ରବିବାର ଦିନ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରି ପେଟ୍ରୋଲିଂ ମଧ୍ୟ କରିବେ, ଏବଂ ମାସ୍କ ଯେଉଁମାନେ ପିନ୍ଧୁନାହାନ୍ତି ସେମାନଙ୍କୁ ମଧ୍ୟ ଫାଇନ୍ କରିବା ବ୍ୟବସ୍ଥା ସେ ଆମକୁ କହିଛନ୍ତି।